ଯେତେବେଳେ ସାଙ୍ଗମାନେ ଆମେ ଗଛରେ ଲଗେଇ ଥାଉ ସବୁବେଳେ ଗୋଟେ ମନରେ ଆଶା ଥାଏ କେବେ ଗଛଟି ବଡ଼ ହେବ ଆଉ ଗଛରେ ଫଳ ଧରିବ। ଆଉ ଯେତେବେଳେ ଗଛରେ ପ୍ରଥମ ଫଳ ଗୋଟେ ଫଳିକି ଆସେ ମନ ପ୍ରକୃତରେ ଗୋଟେ କଢ଼ଟିଏ ବି ଧରିଲେ ବି ମନ ଭିତରେ ପ୍ରକୃତରେ ଗୋଟେ ଉତ୍କଣ୍ଠା ଭରି ଆସେ, ଗୋଟେ ଖୁସି ଭରି ଆସେ। କିନ୍ତୁ କୁହାଯାଏ କ'ଣ ନା ଗଛଟି ଲଗାଅ କିନ୍ତୁ ଫଳର ଆଶା କର ନାହିଁ। ଠିକ୍ କଥା ନା ନାହିଁ ସାଙ୍ଗମାନେ? ଆକ୍ଚୁଆଲି କେତେଟା ଲୋକ କେବଳ ଅମ୍ଳଜାନ ପାଇବା ପାଇଁ ଗଛରେ ଲଗାଉଛନ୍ତି କହିଲେ? ସମସ୍ତେ ଯେଉଁମାନେ ଗଛ ଲଗାଉଛନ୍ତି ନିଶ୍ଚିତ ରୂପରେ କିନ୍ତୁ ଫଳଟେ ଫଳିବ କି ଫୁଲଟିଏ ଫୁଟିବ ସେଇ ଆଶାରେ ସମସ୍ତେ ଗଛଟି ଲଗାନ୍ତି। କିନ୍ତୁ ଆମେ ଖାଲି କହୁ କ'ଣ ନା ଗଛ ଲଗାଇବା ଫଳଟିଏ ପାଇଁ ଆଶା କରିବାନି, ଆମକୁ ଗଛରୁ ଅମ୍ଳଜାନ ମିଳିବ। ଏଇଟା ସାଙ୍ଗମାନେ ସତ କଥା। ଗଛ ରହିଲେ ମଣିଷ ବଞ୍ଚିବ, ଆମକୁ ଅମ୍ଳଜାନ ଦେବ, ସବୁ ଠିକ୍। କିନ୍ତୁ ତାପରେ ପ୍ରତିଟି ମଣିଷର ଇଚ୍ଛା ଥାଏ କିନ୍ତୁ ଗଛରେ ଫଳଟିଏ ଫଳିବ। ସେ ଯେତେବେଳେ ଫଳଟେ ଫଳେ ଆଉ ସେ ଯେତେବେଳେ ଏଇଭଳି ଭାବରେ ପରିପକ୍ୱ ହୋଇକି ପାଚି ଆସେ ସେତେବେଳେ ମନରେ ଖୁସି 10 ଗୁଣା ବୃଦ୍ଧି ପାଇଯାଏ। ଠିକ୍ କଥା ନାହିଁ ସାଙ୍ଗମାନେ? ଯେଉଁଟା ମୋତେ ଲାଗିଲା ମୁଁ ସେଇଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲି। ଏଇଟା ହେଉଛି ଆମ ଗଛର ପ୍ରଥମ ଡାଳିମ୍ବ ଫଳିଛି। କେତେ ସୁନ୍ଦର ତା ସାଇଜ୍, କେତେ ସୁନ୍ଦର ହେଇଛି, ତା କଲର୍ ବି କେତେ ସୁନ୍ଦର ଆସିଛି। ଠିକ୍ କଥା ନା?